ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ PM କିଷାନ ଯୋଜନା ବିଷୟରେ ସମସ୍ତେ ଜାଣିଥିବେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଆଉ ଏହି ଯୋଜନାରେ କୃଷକମାନଙ୍କୁ ବର୍ଷକୁ 6,000 ଟଙ୍କା ମାଗଣାରେ ମଧ୍ୟ ମିଳିବ, ଯାହାକି ଆପଣମାନେ ତ ଜାଣିଥିବେ। PM କିଷାନ ଯୋଜନାର ପ୍ରଥମ କିସ୍ତି ମାନେ 2,000 ଟଙ୍କା ଅଲରେଡ଼ି ବହୁତ ସାରା କୃଷକଙ୍କୁ ମିଳିସାରିଥିଲା, ଯାହାକି ଏବେ ଏବେ ଗୋଟେ ନୂଆ ଡେଟ୍ ଆସିଛି, ଯାହାକି ସେକେଣ୍ଡ କିସ୍ତି ପୁଣି ଥରେ 2,000 ଟଙ୍କା ମିଳିବ। ତ କେଉଁମାନଙ୍କୁ ମିଳିବ, କେଉଁ ଡେଟ୍ରେ ମିଳିବ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ଆପଣମାନେ ତ ଜାଣିଥିବେ ଯେ PM କିଷାନ ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଏଇ ନୂଆ ଯୋଜନାଟି ଆସିଥିଲା, ଯାହାକି ଏ ଯୋଜନାରେ ଆପ୍ଲାଏ କରିବା ପାଇଁ ସେମିତି କିଛି ଅପସନ୍ ନଥିଲା। ଯେଉଁମାନଙ୍କୁ କାଳିଆ ଯୋଜନାରେ ପଇସା ମିଳିଥିଲା ଆଉ ଯେଉଁମାନଙ୍କ କୃଷକ କାର୍ଡ଼ ଆଗରୁ ଥିଲା, ସେଇମାନଙ୍କ ନାମ ଅଲରେଡ଼ି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯୋଡ଼ି ଦିଆଯାଇଥିଲା, ଯାହାକି ସେଇମାନଙ୍କୁ କେବଳ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଇସା ମିଳିବ। ଆପଣ ଚାହିଁଲେ ବି ନୂଆ ମଧ୍ୟ ଆପ୍ଲାଏ କରିପାରିବେନି, ଯାହାକି ବର୍ଷକୁ 6,000 ଟଙ୍କା ମିଳିବ ତିନୋଟି କିସ୍ତିରେ, 2,000, 2,000, 2,000 କରିକି। ପ୍ରଥମ କିସ୍ତିଟା ବହୁତ ସାରା କୃଷକଙ୍କୁ ମିଳିଯାଇଛି, ଆଉ ଏମିତି ବହୁତ ସାରା କୃଷକ ଅଛନ୍ତି ଯାହାକୁ ମିଳିନାହିଁ। ଦ୍ୱିତୀୟ କିସ୍ତିଟା ମିଳିବାର ଡେଟ୍ ପଳେଇ ଆସିଛି, ଯାହାକି ପୁଣି ତାଙ୍କୁ 2,000 ମିଳିଯିବ। ଯେଉଁମାନଙ୍କୁ ମିଳିବ ତ ଜାଣି ଦେଖନ୍ତୁ, ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଥିଲା ସେଇମାନଙ୍କୁ ହିଁ ଦ୍ୱିତୀୟ କିସ୍ତି ମିଳିବ। ତ କିଛି ଅଫିସିଆଲ ଡେଟ୍ ଆସିନି, ଯାହାକି ଏବେ ନ୍ୟୁଜ୍ ରିପୋର୍ଟ ଆଉ ସବୁଆଡ଼େ ଚର୍ଚ୍ଚାରେ ଚାଲିଛି, ଯାହାକି ଏଇ 20 ଅକ୍ଟୋବର ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2,000 ଟଙ୍କା ମିଳିଯିବ। ଏହିଭଳି ଭାବରେ ଅପଡ଼େଟ୍ ଆସିଛି, ତ ନିହାତି ଭାବରେ ଆପଣ ଜାଣିପାରିଥିବେ କେଉଁମାନଙ୍କୁ ଏ ପଇସାଟି ମିଳିବ ଆଉ କେତେ ଟଙ୍କା ମିଳିବ, କେଉଁ ଡେଟ୍ରେ ମିଳିବ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ।